ନମସ୍କାର, ଆପଣଙ୍କୁ ଫାଣ୍ଟାଷ୍ଟିକ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ହାଡ଼ଫୁଟିର ଘରୋଇ ଉପଚାର ବିଷୟରେ ଜାଣିବା। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲଟି ଠିକ୍ ଲାଗିବ ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ତେବେ ଆସନ୍ତୁ ଆମେ ପ୍ରଥମେ ହାଡ଼ଫୁଟି କ'ଣ ଏବଂ ଘରୋଇ ଉପଚାର ବିଷୟରେ ଜାଣିବା। ହାଡ଼ଫୁଟି ବା ଚିକେନ୍ ପକ୍ସ କ'ଣ? ଅଧିକାଂଶ ବସନ୍ତ ଏବଂ ଖରା ମାସ ସମୟରେ ଶରୀରର ସଠିକ୍ ଧ୍ୟାନ ନ ନେଲେ ହାଡ଼ଫୁଟି ହେବାର ସମ୍ଭାବନା ବଢ଼ିଥାଏ। ଖାଦ୍ୟପେୟର ଅନିୟମିତତା ଏବଂ ଶରୀରର ଯତ୍ନ ନ ନେଲେ ହାଡ଼ଫୁଟି ହେବାର ପ୍ରମୁଖ କାରଣ ହୋଇଥାଏ। ଏହି ରୋଗରେ ଯିଏ ଆକ୍ରାନ୍ତ ହୋଇଥିଲେ ଭୋକ ଲାଗେନି, ବାନ୍ତି ଲାଗେ, ମାଂସପେଶୀରେ ଯନ୍ତ୍ରଣା ହୁଏ ଏବଂ ମୁଣ୍ଡ ବ୍ୟଥା ଇତ୍ୟାଦି ହୁଏ। ପୁରା ଶରୀରରେ ଲାଲ ଫୋଟକା ହୋଇ ଫୁଲିଯାଏ ଏବଂ ପୁଜ ହୋଇଯାଏ। ଏହାପରେ ପୁଜ ସ୍ଥାନରେ ଗାତ ଆକାରର ହୋଇ ଖଡ଼ପା ବାହାରେ। ଏହି ରୋଗର ଆରୋଗ୍ୟ ହେବା ପାଇଁ ସଠିକ୍ ଔଷଧ ନାହିଁ। ଏହି ସମୟରେ ସଂକ୍ରମଣ ନ ବ୍ୟାପିବା ଲାଗି ସଚେତନ ରହିବାକୁ ପଡ଼େ ଏବଂ ବାହାରକୁ ବୁଲାବୁଲି ମଧ୍ୟ ମନା କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ରୋଗର ଘରୋଇ ଉପଚାର ବିଷୟରେ। ହାଡ଼ଫୁଟି ହେଲେ ଖାଦ୍ୟପେୟର ଧ୍ୟାନ ରଖନ୍ତୁ। ମସଲାଦାର ଖାଦ୍ୟ ଏବଂ ତୈଳଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତୁ, ଯେପରି ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ଠେଲା ଗୁଡ଼ିକରେ ଅଧିକ ମାତ୍ରାରେ ତୈଳଯୁକ୍ତ ଖାଦ୍ୟ ତିଆରି କରାଯାଇଥାଏ। ଏହି ସମୟରେ ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଅନ୍ତୁ। ଦିନରେ କାମ କରିବା ଅନୁସାରେ ପାଣି ପିଇବା ଦରକାର। ଶରୀରକୁ ଥଣ୍ଡା ରଖିବା ପାଇଁ ଲେମ୍ବୁ ପାଣି, ଫଳରସ ପିଇପାରିବେ। ନିମ୍ବ ପତ୍ରକୁ ଗରମ ପାଣିରେ ପକାଇ ଗାଧାନ୍ତୁ କିମ୍ବା ନିମ୍ବ ପତ୍ରକୁ ବାଟି ଭଲ ଭାବେ ଦେହରେ ଲେପ ପକାନ୍ତୁ। ଅଧ ଚାମଚ ବେକିଂ ସୋଡ଼ାକୁ ଉଷୁମ ପାଣି ସହ ମିଶାଇ ଶରୀରରେ ଲେପ ଲଗାନ୍ତୁ, ହାଡ଼ଫୁଟି ଶୀଘ୍ର ଭଲ ହୋଇଯିବ। ଭିଟାମିନ୍ ଇ ତେଲ ଲଗାଇବା ଭଲ। ହାଡ଼ଫୁଟି ରୋଗୀଙ୍କ ପାଇଁ ଗାଜର ଖାଇବା ଲାଭକାରୀ। ଗାଜର ଓ ଧନିଆ ପତ୍ରକୁ ସୁପ୍ କରି ପିଅନ୍ତୁ, ଦୁର୍ବଳପଣ ଦୂର ହେବ। ଶରୀର କୁଣ୍ଡାଇ ହେଲେ ପାଉଡ଼ର ପକାନ୍ତୁ। ଶରୀରରେ ହୋଇଥିବା ଲାଲ ଫୋଟକାକୁ ନଖରେ ଛିଡ଼ାନ୍ତୁ ନାହିଁ, ସଂକ୍ରମଣ ବଢ଼ିବ। ଲାଲ ଫୋଟକା ସ୍ଥାନରେ ମହୁ ଲଗାନ୍ତୁ। ଦାଗକୁ ହଟାଇବାରେ ମହୁ ସାହାଯ୍ୟ କରେ। ଭିନେଗାରକୁ ପାଣିରେ ମିଶାଇ କୁଣ୍ଡାଇ ହେବା ସ୍ଥାନରେ ଲଗାନ୍ତୁ, କୁଣ୍ଡେଇ ହେବାରୁ ମୁକ୍ତି ମିଳିବ। ତେବେ ଆଜି ଜାଣିଲେ ହାଡ଼ଫୁଟି କ'ଣ ଏବଂ ଏହି ରୋଗର ଉପଚାର ବିଷୟରେ। ଧନ୍ୟବାଦ।